କୁହାଯାଏ ଦାନ ଓ ଧର୍ମର ମାସ ପଞ୍ଚୁକ। ପୁଣ୍ୟ ପାଇଁ ମାସ ସାରା ବ୍ରତ କରନ୍ତି ଶ୍ରଦ୍ଧାଳୁ, ଆଉ ପଞ୍ଚୁକରେ ବୈତ ବନ୍ଧାଣ କରି ବ୍ରତ ଉଦ୍ଯାପନ କରନ୍ତି। ପଞ୍ଚୁକ ପାଇଁ ବାଲେଶ୍ୱରରେ ନିଆରା ଦୃଶ୍ୟ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ବାଲିଘାଟ ନିକଟର। ଆପଣ ଭାବୁଥିବେ ଏଠି ମେଳା ଲାଗିଛି ବୋଧହୁଏ, କାରଣ ଏ ଦୃଶ୍ୟ ହିଁ କିଛି ସେମିତି। ହଁ ଆଜ୍ଞା, ଏଠି ମେଳା ଲାଗିଛି, ହେଲେ ଜାନିଯାତ୍ରା ମେଳା ନୁହଁ, ଏହାକୁ ଭିକ୍ଷୁକ ମେଳା କୁହାଯାଏ। କାରଣ ରାଜ୍ୟ ତଥା ରାଜ୍ୟ ବାହାରୁ ଭିକ୍ଷୁକ ପଞ୍ଚୁକର ଦୁଇ ଦିନ ପୂର୍ବରୁ ଏଠି ଡେରା ଜମାନ୍ତି। ଏହି ଦୁଇ ତିନି ଦିନ ଭିତରେ ଯେତିକି ଭିକ୍ଷା ମିଳେ ସେଥିରେ ଛଅ ମାସ ଯାଏ ପେଟ ପୋଷିନିଏ ଅସହାୟ ମଣିଷଟି। ଏମାନେ କେବଳ ବାଲେଶ୍ୱର କିମ୍ବା ଆମ ରାଜ୍ୟର ଭିକ୍ଷୁକ ନୁହନ୍ତି, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସହ ଛତିଶଗଡ଼ ଓ ବିହାରରୁ ମଧ୍ୟ ଶତାଧିକ ଭିକ୍ଷୁକ ଏଇଠି ଭିକ୍ଷା ବୃତ୍ତି ପାଇଁ ଆସନ୍ତି। ଆମ ବାବୁ ଗରିବ ଲୋକ, ଆମର ତ ପୁଅ ପୁତ୍ର ନାହିଁ, ଆମକୁ ଦବ ଏଇ ଗୋଟେ ଦିଏ, କ'ଣ କରିବି, ମରିବା ପର୍ଯ୍ୟନ୍ତ ଏଇଠି କ'ଣ ଚଳିତ ହବ। ଇଆଡ଼େ ସିଆଡ଼େ ବି ଯାଉଛେ, କେହି ଡାକୁଛନ୍ତି ନିମନ୍ତ୍ରଣ ଖାଇତେ, କେହି ଆଣିକି ଘର ଦେଲା ଖାଇନି, ଆଉ କ'ଣ କରେ, ମୋ ପୁଅ ନାହିଁ, ଗୋଟେ ଝିଅ ଥିଲା ବାହା ହେଇଗଲା, ତାକୁ ଆଉ କ'ଣ କରେ। ମାସ ସାରା ଧର୍ମ ସରିବା ପରେ ପଞ୍ଚୁଘାଟରେ ବୋଇତ ବନ୍ଧାଣ କରନ୍ତି ଶ୍ରଦ୍ଧାଳୁ, ଆଉ ଏହାପରେ ଭିକ୍ଷୁକ ମେଳାକୁ ଆସି ନିଜ ସାମର୍ଥ୍ୟ ଅନୁସାରେ ଦାନ ଧର୍ମ କରନ୍ତି। ଏମିତି ପାଳିତ ହୋଇଥାଏ ବାଲେଶ୍ୱରର ଭିକ୍ଷୁକ ମେଳା। ପାଖାପାଖି 2000-3000 ଭିକ୍ଷୁକ ଏଠି ପଞ୍ଚୁକ ପାଇଁ ଭିକ୍ଷାବୃତ୍ତି କରନ୍ତି। ଏହି ମେଳା ଉତ୍କଳୀୟ ମହାନତାର ଉଦାହରଣ ସାଜିଛି। କାର୍ତ୍ତିକ ପୁଣ୍ୟ ଦିନେ ଧର୍ମ କନେ ବହୁତ ପୁଣ୍ୟ ହୁଏ, ଏଇଟା ଲେଖା ହେଇଛି କି ଆମେ ଭାବୁଛେ, ସେଥିପାଇଁ ଏଇଟା ଧର୍ମ ପାଇଁ ଏଠି ଆସୁଛେ। ଗରିବମାନଙ୍କୁ ଯାହା ବି ଆମର ସାମର୍ଥ୍ୟ ଆମେ ଯାହା ଦଉଛେ, ଯାହା ଭାବୁଛେ, ଯାହା ବି ପୁଣ୍ୟ ହବ ଆଉ। ଏହା ସହ ବାଲେଶ୍ୱର ଏହି ପରମ୍ପରା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।